ସ୍କୁଲ ପଡ଼ିଆରେ ଖେଳୁଥିବା ସମୟରେ ଛାତ୍ରୀଙ୍କୁ ଧରିଲା ଭୂତ। ଏପରି ଅଭାବନୀୟ ଘଟଣା ଘଟିଛି ବିଷମ କଟକ ଜିଲ୍ଲା ଅନ୍ତର୍ଗତ ଚାଟିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପାଞ୍ଚ ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ସ୍କୁଲ ପାଖରେ ବରଗଛ ମୂଳରେ ଖେଳୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇ ଛାଟି ପିଟି ହୋଇ କାନ୍ଦୁଥିବାର ଦୃଶ୍ୟ ଦେଖି କିଛି ଛାତ୍ରୀ ସ୍କୁଲ ଶିକ୍ଷକଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ସ୍କୁଲର ଶିକ୍ଷକ ସ୍ଥାନୀୟ ଲୋକେ ପହଞ୍ଚି ଛାତ୍ରୀମାନଙ୍କ ଏପରି ଅବସ୍ଥା ଦେଖିବା ପରେ ଭୂତ ଧରିଥିବା ଅନୁମାନ କରି ଏକ ମନ୍ଦିରର ପୂଜକଙ୍କୁ ଡାକି ତାଙ୍କ ମାଧ୍ୟମରେ ଝଡ଼ାଫୁଙ୍କା କରିବାରୁ କିଛି ଛାତ୍ରୀଙ୍କର ଅବସ୍ଥା ଠିକ୍ ହୋଇଥିବା ବେଳେ ଆଉ କିଛି ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି।